ଫ୍ରେଣ୍ଡ, ନମସ୍କାର। ଲନି ସ୍ପେଶାଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି କରିବି, ମାଛ ଲଟପଟ। ମୁଁ ଗୋଟେ ଫ୍ୟାନ୍ରେ ଗରମ କରିଦେଇଛି, ସେଥିରେ ତେଲ ବି ଗରମ କରିଦେଇଛି। ମୁଁ ଆଗରୁ ମାଛକୁ ଧୋଇକି ସଫା କରିଦେଇଥିଲି ଆଉ ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଥିଲି। ଏବେ ତେଲଟା ଗରମ ହେଇଗଲାଣି। ମାଛ ଯାକ ସବୁ ଗୋଟେ ଗୋଟେ କରି ଦେଇଦେଉଛି। ସବୁ ମାଛ ମୁଁ ଏବେ ଦେଇକି ଉଲଟେଇ ନେଉଛି। ଦୁଇପଟ ସେ ଉଲଟେଇ ଦେଇକି ଆଉ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମାଛ ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଗୋଟେ କଢ଼େଇରେ ତେଲ ଗରମ କରିକି, ତେଲଟା ଗରମ ହେଇଗଲା, ମୁଁ ଟିକେ ସୋରିଷ ଦେଇଦେଉଛି। ସୋରିଷଟା ଫୁଟିଗଲା ପରେ ମୁଁ ଦୁଇଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏବେ ଦେଇଦେବି। ଆଉ ପିଆଜ ବି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜଟା ଟିକେ ଭାଜିଦେବି।